ରାଜ୍ୟ ସରକାର ହାଇ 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 ଆରେ ପୁରାର ଦାୟିତ୍ୱ ମୁଁ ନେଲି ଆପଣ ମାନେ ଖୁସି ତ ଆମେ କେମିତି ଖୁସି ହବୁ ଏକଦମ ଧୋକା ଏକଦମ ନବୀନ ବାବୁଙ୍କର ଧୋକା ମାନ୍ୟବର ମୁଖ୍ୟମନ୍ତ୍ରୀ ଡେରାବିଶ ବ୍ଲକକୁ ଧୋକା ଦେବେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆର ଗୋଟେ ଡକ୍ଟର ରହିବା ଦରକାର ଆଜି ଜନତା କହିବେ ଆଉ ସରକାର ଶୁଣିବେ ଆଉ ସେଇଥିପାଇଁ ଆଜି ମୁଁ ଆଜି ଅଛି ରୋକଠୋକ ଗ୍ରାଉଣ୍ଡ ରୁ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ରୋକଠୋକ ଉପକୂଳର ସ୍ୱାସ୍ଥ୍ୟ ଦୁର୍ଗତି ସନ୍ଧ୍ୟା 7:30 ରେ